ହ୍ୟାଲୋ ଫ୍ରେଣ୍ଡସ୍, welcome Dugu ମାମା କିଚେନ୍କୁ। ଆଜି ଆସନ୍ତୁ ବନେଇବା ପୋଇ ମାଛ ମୁଣ୍ଡ ଆଉ ବୁଟର ତଡ଼କା ବନେଇବା। ତ ସେଥିପାଇଁ ଆମେ ନେଇଯିବା ପୋଇ ଆଳୁ। ଦେଖନ୍ତୁ, ଏଇଠି ଭଲ ଭାବେ ମୁଁ ପୋଇ ଆଳୁକୁ କାଟିକି ଧୋଇକି ନେଇଯାଇଛି ଆଉ ବୁଟଟା ବି ମୁଁ ବତୁରେଇ ଦେଇଥିଲି 3ରୁ 4 ଘଣ୍ଟା, ଭଲ ଭାବେ ବତୁରି ଯାଇଛି। ଆଉ ଏଠି ମାଛ ମୁଣ୍ଡ ଅଛି, ଲାଞ୍ଜ ଆଉ ମଝି ପିସ୍ ବି ଖଣ୍ଡ ଅଛି। ଏସବୁ ସରିଲା ପରେ ମୁଁ ପିଆଜ ଦୁଇଟା ଦେଖୁଥିବେ କାଟି ନେଇଯାଇଛି, ଛୋଟ ଛୋଟ କରି କାଟି ନେଇଯାଇଛି ଆଉ ଗୋଟେ ବଡ଼ ଟମାଟୋ କାଟି ନେଇଯାଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। କଢ଼େଇରେ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ଆମେ ପିଆଜ ଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ଦେଖୁଥିବେ, ଏଇଠି ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇ ତାକୁ ଟିକେ ଏପଟ ସେପଟ କରିବା। ତାପରେ ଆମେ ଦେଇଦେବା ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବେ ଏପଟ ସେପଟ କରି ଗୋଳେଇବା। ମସଲାକୁ ଟିକେ ସିଝିବାକୁ ଦେବା। ତାପରେ ଆମେ ଦେଇଦେବା ଟମାଟୋ, ଦେଇଦେବା କଟା ଟମାଟୋ। ଦେଇସାରି ତାକୁ ଆମେ ସିଝେଇ ଦେବା। ଅଳ୍ପ ଟିକେ ପାଣି ଦେଇ ମସଲାକୁ ସିଝିବାକୁ ଦେବା। ମସଲା ଟିକେ ସିଝି ସିଝି ଆସିଲେ ଆମେ ଦେଇଦେବା ବୁଟ। ବୁଟକୁ ତାରେ ଏପଟ ସେପଟ କରି ଭଲ ଭାବେ ଫ୍ରାଏ କରିଦେବା ବା ମସଲାରେ ବୁଟକୁ କଷିଦେବା। ଟିକେ କଷି ସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ କଷି ସାରିଲା ପରେ ଆମେ ଦେଇଦେବା ପୋଇ ଆଳୁ। ତାହା ଦେଇଦେବା ପୋଇ ଆଳୁ। ଦେଇକିନି ପୁଣି ପୋଇଟାକୁ ଭଲ ଭାବେ ମସଲାରେ ଆମେ କଷିବା, ଯେମିତି ପୁରା ମସଲାରୁ ପାଣିଟା ଛାଡ଼ିଯିବ, ପୁରା ମସଲାଟା ଶୁଖିଲା ହେଇଯିବ। ଏମିତି ଆମେ ଗୋଳେଇ ଏପଟ ସେପଟ କରି ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା, ଯେମିତି ମସଲାରେ ପୋଇ ଆଳୁଟା କଷି ହେଇଯିବ। ଦେଖୁଥିବେ, ଏଇଠି ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରି କାଢ଼ିଲା ପରେ ଦେଖୁଥିବେ, ଏଇଠି ପାଣି ପୁରା ଶୁଖିଯାଇଛି, ପୁରା ମସଲା ଭଲ ଭାବରେ ସିଝି ବି ଯାଇଛି। ଆମେ ବର୍ତ୍ତମାନ ଦେଇଦେବା ପାଣି, ଦେଇଦେବା ଯେମିତି ଭଲ ଭାବରେ ପୋଇ ଆଳୁ ସିଝିଯିବ। ପାଣି ଦେଇ ଆମେ ତାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ, ଯେପର୍ଯ୍ୟନ୍ତ ପାଣି ଫୁଟି ଆସିନି। ଦେଖୁଥିବେ, ପାଣି ଏବେ ଫୁଟିଗଲାଣି। ବର୍ତ୍ତମାନ ଆମେ ତାରେ ମାଛ ମୁଣ୍ଡ ଦେଇଦେବା। ଦେଇକି ତାକୁ ଟିକେ ଗୋଳେଇ ଆମେ ଘୋଡ଼େଇ ଦେବା ଭଲ ଭାବରେ, ଯେମିତି ମାଛ, ପୋଇ ଆଳୁ ଭଲ ଭାବେ ସିଝିଯିବ। ଏଇଠି ଆମର ସବୁ ସିଝି ଯାଇଛି। ଦେଖୁଥିବେ, ପୋଇ ଆଳୁ ମାଛ ମୁଣ୍ଡ ସିଝି ଯାଇଛି। ସିଝି ସାରିଲା ପରେ ଆମେ ଏମିତି ସବୁ ଟିକେ ଟିକେ ଦାବି ଦେବା, ଯେମିତି ମାଛ ଗୁଡ଼ା ସବୁ ମିଶିଯିବ ଆଉ ଆଳୁକୁ ବି ଟିକେ ଦାବି ଦେବା। ଦେଖୁଥିବେ, ଏମିତି ସବୁ ମାଛର ମୁଣ୍ଡ, ମଝି ପିସ୍, ଲାଞ୍ଜ ଗୁଡ଼ା ସବୁ ଏମିତି ଦାବି ଦେଲେ ସେ ତରକାରୀରେ ପୁରା ମିଶିଯିବ ବା ତଡ଼କାରେ ମିଶିଯିବ। ଏମିତି ଏପଟ ସେପଟ କରି ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ଦେଖୁଥିବେ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପୋଇ ମାଛ ମୁଣ୍ଡ ବୁଟର ତଡ଼କା। ଏମିତି ଥରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।